ଜୟ ଜଗନ୍ନାଥ। ତ ଦେଖନ୍ତୁ, ସମୟ ଏବେ 8ଟା ହେଇଛି। ତ 8ଟା ବେଳୁ ବାଙ୍ଗାଲୋରରେ କେତେ ଜୋରରେ ଖରା ଦେଖନ୍ତୁ, ଆଉ କିନ୍ତୁ ଥଣ୍ଡା ଥଣ୍ଡା ପବନ ଆସୁଛି। ଏବେ ମୋର ସକାଳର ସବୁ କାମ ସରିଯାଇଛି, ତ ଯାଉଛି ବ୍ରେକଫାଷ୍ଟ ବନେଇବା ପାଇଁ। ବ୍ରେକଫାଷ୍ଟରେ ଆଜି ମାଣ୍ଡିଆର କ୍ଷୀରି ବନାଉଛି। ତ ଭାବିଛି ମୁଁ ବି ଟିକେ ଆଜି ପ୍ରିନ୍ସୁ ସହିତ ଖାଇନେବି ମାଣ୍ଡିଆର କ୍ଷୀରି। ଆଉ ତାପରେ ଯାଇକି ଟିକେ, ପ୍ରିନ୍ସୁ ଶୋଇଛି ନା, ତା ବାବା ବି ଅଛନ୍ତି, ମୁଁ ଯାଇକି ଟିକେ ପରିବାପତ୍ର ଟିକେ ନେଇକି ପଳେଇ ଆସିବି। ମାର୍କେଟ ଯିବି, ପରିବାପତ୍ର ଟିକେ ନେଇକି ପଳେଇ ଆସିଛି। ଦେଖନ୍ତୁ, ବାହାରେ କେତେ ଥଣ୍ଡା ପବନ ଆସୁଛି, ତ ବହୁତ ଭଲ ଲାଗୁଛି। ଆଉ ଏଠି ଆଣ୍ଟି ଆସିଛନ୍ତି ଟିକେ, ବାହାର ଝାଡ଼ୁ ସବୁ କରନ୍ତି ସେ, ତ ଆସିଛନ୍ତି, ବାହାର ସବୁ ଝାଡ଼ୁ କରୁଛନ୍ତି। ତ ଦେଖନ୍ତୁ, ଆଉ ପିଲା ଏପଟେ ଟ୍ୟୁସନ୍ ହେଉଛନ୍ତି। ତ ଟ୍ୟୁସନ୍ ସାରି ମୁଁ ମାର୍କେଟ ଯିବି। ଦେଖନ୍ତୁ, ମାର୍କେଟରେ ଏଇସବୁ ଜିନିଷ ଆଣିଛି। ତାପରେ ଖରାବେଳର ଖାଇବା ପାଇଁ ପ୍ରସ୍ତୁତ କରିବି। ତ ଆପଣମାନଙ୍କୁ ତ କହିଥିଲି, ଆଜି ବିନା ପିଆଜ ରସୁଣରେ ଖରାବେଳର ଖାଇବା ହେବ। ତା ସହିତ ଆଜି ହେଉଛି ବୃହସ୍ପତି, ବୃଷ ରାଶିକି ଚଢ଼ୁଛନ୍ତି। ତ କହନ୍ତି ନା, ଗୋଟେ ଗୁଳିରେ ଦୁଇଟା ଶିକାର। ତ ଆଜି ମୋର ସେଇଭଳିଆ ଅବସ୍ଥା ହେଇଗଲା। ତ ଆଜି ବିନା ପିଆଜ ରସୁଣର ବହୁତ ଭଲ ଫାଇଦା ହେଲା। ଜଲ୍ଦି ଜଲ୍ଦି ଖାଇବା ପିଇବା କାମ ସାରି ପ୍ରିନ୍ସ ବାବାଙ୍କ ପାଇଁ ଟିକେ ଆସିକି ଶୋଇପଡ଼ିଲି। ମୋ ପୁଅ ଏଠି ଶୋଇପଡ଼ିଛି, ଆଉ ମୁଁ ବି ଯାଉଛି ଟିକେ ଶୋଇପଡ଼ିବି। ଆଉ ତା ବାବା ତ ସେପଟେ ଟିଭି ଦେଖୁଛନ୍ତି।